ଆଜି ଦୋଳ ପୂର୍ଣ୍ଣିମା, କାଲି ହୋଲି। ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଭୋର 5ଟାରେ ଦ୍ୱାର ଫିଟା ପରେ ଭିତର ଶୁଦ୍ଧ, ମଙ୍ଗଳ ଆଳତି, ମୈଲମ ଏବଂ ତଡ଼ପ ଲାଗି ପରେ ଅବକାଶ ନୀତି କରାଯାଉଛି। ଅନ୍ୟାନ୍ୟ ନୀତିକାନ୍ତି ଶେଷ ହେବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କର ରାଜାଧିରାଜ ବା ସୁନାବେଶ। ପାଟବସ୍ତ୍ର ସହିତ 32 ପ୍ରକାରର ଅଳଙ୍କାର ଲାଗି ହୋଇ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଶ୍ରୀଜୀଉଙ୍କ ଦୋଳ ଉତ୍ସବ ଓ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ସେହିପରି ଦୋଳବେଦୀରେ ରଙ୍ଗ ଖେଳିବେ ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିର ବାହାରେ ଥିବା ଦୋଳବେଦୀକୁ ଦିଆଯାଉଛି ଶେଷ ସ୍ପର୍ଶ। ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଦୋଳବେଦୀକୁ ଯିବା ପାଇଁ ଦୋଳଗୋବିନ୍ଦ ବିମାନରେ ବିଜେ କରିବେ। ସେଠି ଭକ୍ତଙ୍କ ସହିତ ହୋଲି ଖେଳିବେ ମହାପ୍ରଭୁ।